କିଣୁ କିଣୁ କିଣିଦେଲେ, ଏବେ କେଁ କେଁ ହେଉଛନ୍ତି। ପନ୍ତଙ୍କୁ ଅଧିକ ଟଙ୍କାରେ କିଣି ପଶ୍ଚାତାପ କଲେଣି। 27 କୋଟିରେ କିଣି ଲକ୍ଷ୍ନୌ ମାଲିକ କହିଲେ ଏମିତି କଥା। ଗତ କିଛି ଦିନ ତଳେ ଆଇପିଏଲ ଅକ୍ସନ ସମାପ୍ତ ହୋଇଯାଇଛି। ରିଷଭ ପନ୍ତ ସବୁଠାରୁ ଦାମୀ ଖେଳାଳି ପାଲଟି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟ ରିଷଭଙ୍କୁ 27 କୋଟି ଟଙ୍କାରେ କିଣି ନେଇଛି। ଏହା ସହ ରିଷଭ ଆଇପିଏଲ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେବାର ମାନ୍ୟତା ଲାଭ କରିଛନ୍ତି। ତେବେ କ୍ରିକେଟର ଭାବେ ସର୍ବାଧିକ ରୋଜଗାର କରୁଥିବା ଖେଳାଳିଙ୍କ ମଧ୍ୟରେ ରିଷଭ ଶୀର୍ଷ ସ୍ଥାନ ଦଖଲ କରିନେଇଛନ୍ତି। କେବଳ କ୍ରିକେଟ ଦ୍ୱାରା ସେ ବର୍ତ୍ତମାନ 32 କୋଟି ଟଙ୍କା ରୋଜଗାର କରୁଛନ୍ତି। କୁହାଯାଉଛି, ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ଲାଗି ନଭେମ୍ବର 24 ଏକ ସ୍ମରଣୀୟ ଦିନ ଥିଲା, କାରଣ ଏହି ଦିନ ତାଙ୍କ